ପିଲାମାନେ ଭଲ ଅଛ? ଭଲରେ ଥିବ ନା? ମୁଁ ମଧ୍ୟ ଭଲରେ ଅଛି। ପିଲାମାନେ, ଆଜି ଆମେ କ୍ଲାସ୍ ଫାଇଭ୍ର ସାହିତ୍ୟ ବହି ପଢ଼ିବା। ସାହିତ୍ୟ ବହିର ତୁମର ଫୁଲ ବୋଲି ଗୋଟେ ପାଠଟି, ଯାହାକୁ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଲେଖିଛନ୍ତି। ଜାଣିଛ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ଫୁଲ ପାଠ, କ୍ଲାସ୍ ଫାଇଭ୍ର ଫୁଲ ପାଠ। ଏଇଟା ଗୋଟେ କବିତା। ତ ଆମେ ପ୍ରଥମେ ଟିକେ ଲେଖକ ପରିଚୟ ମୁଁ କହିଦେଉଛି, ତାପରେ ପାଠଟିକୁ ଯିବା। ଲେଖକ ପରିଚୟ ଟିକେ ମୁଁ କହିଦେଉଛି, ଶୁଣ, ଦେଖ। ଲେଖକ ପରିଚୟ: ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହାରେ ମେ ମାସର 14 ତାରିଖ ଜନ୍ମଗ୍ରହଣ କରିଥିଲେ। ସ୍ୱଳ୍ପ ଜୀବନ କାଳ ମଧ୍ୟରେ ବିକ୍ରମବର୍ଷୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକା, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକ ଓଡ଼ିଆରେ ଏବଂ ଅଦ୍ଭୁତ ପରିମାଣର ଉପନ୍ୟାସ କର୍ମଯୋଗୀ, ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ ଇତ୍ୟାଦି ଅନେକ ଗୁଡ଼ିଏ ପୁସ୍ତକ ସେ ରଚିଛନ୍ତି ଏବଂ ସୁବ୍ୟାକରଣ ମଧ୍ୟ, ସୁବୋଧ ବ୍ୟାକରଣ, ଗୋଟେ ବ୍ୟାକରଣଟେ ସେ ରଚନା କରିଛନ୍ତି, ଯାହା ଘରେ ଘରେ ପରିଚିତ। ଆଚ୍ଛା ପିଲାମାନେ, ପାଠଟିକୁ ଦେଖିବା। ଫୁଲ। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ, ଜଳସ୍ଥଳରେ, ବନ ଉପବନେ, କୂଳ କନ୍ଦରେ। ବୁଝିପାରିଲ ପିଲାମାନେ? ତ ଏହି ପାଠଟିର ସାରମର୍ମ ହେଲା, ଦେଖ ଯେ ସାରଳା ଦାସ, ସରି, ଆମର ଏଇ ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ପଣ୍ଡିତ ମୃତ୍ୟୁଞ୍ଜୟ ଫୁଲର ଚରିତ୍ରକୁ ବର୍ଣ୍ଣନା କରିଛନ୍ତି ଏବଂ କ'ଣ କହିଛନ୍ତି? ଫୁଲଟି କହୁଛି ଯେ ତାର ବାସସ୍ଥାନ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ଗୁଡ଼ାରେ ପ୍ରଭୃତିରେ ରହିଥାଏ। ପୁନଶ୍ଚ ଫୁଲ କ'ଣ କହୁଛି ଯେ ମୁଁ ଜଳ, ସ୍ଥଳ, ପର୍ବତ, ବନ, ଉପବନ, ନଦୀ କୂଳରେ ଥିବା ବୃକ୍ଷରାଜି ଏବଂ ପର୍ବତ ଗୁମ୍ଫାରେ ଥାଏ। ନେକ୍ସଟ ପାରାଗ୍ରାଫକୁ ଯିବା। ମୁଁ ଥାଏ କୁଞ୍ଜରେ, ମନ୍ଦିର ପାଶେ, ସଞ୍ଜ ସକାଳେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଏ। ଆହା, ଫୁଲ କହୁଛି ମୁଁ ମନ୍ଦିର ପାଖରେ କୁଞ୍ଜରେ ରହିଥାଏ। ସଞ୍ଜ ସକାଳେ ମୁଁ ଫୁଟି ଉଠି ନିଜ ବାସାରେ ବାସନାରେ ଚାରିଆଡ଼େ ମହକାଇ ଦେଇଥାଏ। ମୋ ରୂପ ବେଶ ସୁନ୍ଦର ଓ ନିର୍ମଳ, ପତ୍ର ଉପରେ ତାହା ଆହୁରି ସୁନ୍ଦର ଦିଶେ। ବୁଝିହେଉଛି? ନେକ୍ସଟ ପାରାଗ୍ରାଫ ପୁଣି ଯିବା। କି ଯୁବା ବାଳକ ଅବାସ୍ତବୀର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେବା ମୁଣ୍ଡରେ ଥୁଅନ୍ତି ନ ଦଳି କେହି ପୟ। ଏହାର ଅର୍ଥ ହେଉଛି, ଫୁଲ କହୁଛି ମୋତେ ଦେଖିବା ମାତ୍ରେ ବାଳକ, ଯୁବକ କି ବୁଢ଼ାମାନେ ବି ବେଶ ଅଧୀର ହୋଇ ଉଠନ୍ତି, ସତେ ଯେପରି ମୁଁ ସେମାନଙ୍କୁ ଆହା ଆତ୍ମହରା କରିଦିଏ। ମୋତେ କେହି ବେକରେ ତ କେହି ମୁଣ୍ଡରେ ସଜାଇଥାନ୍ତି, ମାତ୍ର କେହି ହେଲେ ଜଣେ ମଧ୍ୟ ମୋତେ ପାଦରେ ଦଳି ନଥାନ୍ତି। ଏଇଟା ପଣ୍ଡିତ ମୃତ୍ୟୁଞ୍ଜୟଙ୍କର ଫୁଲ କବିତା। ବୁଝିହେଉଛି? ନେକ୍ସଟ ପାରାଗ୍ରାଫକୁ ଯିବା। ମୋ ବାସ ଚଉଦିଗେ ଯାହେ ଚହକି, ପବନ ମହକି ଥାଏ ଜାଣତି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ପୁଣି କହୁଛନ୍ତି କ'ଣ? ମୋ ବାସରେ ଚାରିଆଡ଼େ ମହକି ଯାଇଥାଏ, ପବନରେ ତାହା ମହକି ଉଠି ସମସ୍ତଙ୍କୁ ଆମୋଦିତ କରିଥାଏ। ମୋର ବାସ୍ନାରେ ଭଅଁରମାନେ ପାଗଳ ହୋଇ ମୋ ପାଖକୁ ଧାଇଁ ଆସନ୍ତି। ପଶୁ ପକ୍ଷୀମାନେ ମଧ୍ୟ ମୋତେ ଆଦର କରିଥାନ୍ତି। ବୁଝିହେଉଛି ପିଲାମାନେ? ନେକ୍ସଟ ପାରାଗ୍ରାଫ ଗୋଟେ ଅଛି, ଦେଖିବା ଟିକେ। ନେକ୍ସଟ ପାରାଗ୍ରାଫ କ'ଣ ଅଛି? ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ପଶେ ସିଏ। କ'ଣ କହିଛନ୍ତି ଯେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ କ'ଣ କହୁଛନ୍ତି? ଫୁଲ କହୁଛି ଯେ ମୋ ସୌନ୍ଦର୍ଯ୍ୟକୁ ଦେଖି ଯୋଗୀ ଋଷିମାନେ ମଧ୍ୟ ଆତ୍ମଶାନ୍ତି ଲାଭ କରିଥାନ୍ତି। ମୋ ଦେହରେ ସେମାନେ ଦେବତାଙ୍କର ଉପସ୍ଥିତି ଅନୁଭବ କରନ୍ତି ଏବଂ ଦେବତାଙ୍କର ପୂଜା ପାଇଁ ନୀତି ନିୟମରେ ମୋତେ ନିଆଯାଏ ଏବଂ କୌଣସି ଦେବତା ନାହାନ୍ତି ଯାହାଙ୍କର ମଥାରେ ମୁଁ ନଥାଏ। ଲାଷ୍ଟ ପାରାଗ୍ରାଫ ପିଲାମାନେ ଦେଖ ଟିକେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସତୁରି। ଆଚ୍ଛା ପିଲାମାନେ, ଜାଣିଛ, ଫୁଲ କହୁଛି ଯେ କଦଳୀ ପଟୁକାର ଶୁଖିଲା ତନ୍ତୁରେ ମୋତେ ଗୁନ୍ଥା ଯାଇ ପଟ ତିଆରି କରାଯାଇଥାଏ, ଯାହା ଭଗବାନଙ୍କର ଗଳାରେ ଶୋଭା ବଢ଼ାଏ। ବହୁତ ପ୍ରକାର କୀଟ ମଧ୍ୟ ରଙ୍ଗ ଉପରେ ଆକର୍ଷିତ ହୋଇ ମୋ ଉପରେ ବସିଥାନ୍ତି। ଏବଂ ଏହି ଫୁଲ ମର୍ମରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଅନେକ ଗୁଡ଼ିଏ ଫୁଲର ଉପକାର ବିଷୟରେ କହିଛନ୍ତି। ଫୁଲ ବିଷୟରେ ତୁମେ ତ ଜାଣିଥିବ, ଫୁଲ ଆମର ମନ୍ଦିରରେ ପୂଜା କରାଯାଏ ଏବଂ ଫୁଲର ମାଳାରେ ବିଭିନ୍ନ କାର୍ଯ୍ୟ କରାଯାଏ। ଫୁଲ ଗୁଡ଼ିକ ଆଜି ଫୁଲ ନହେଲେ କୌଣସି କାର୍ଯ୍ୟ ହୋଇପାରେ ନାହିଁ। ପିଲାମାନେ, ପାଠଟିକୁ ପଢ଼ିବ, ପଢ଼ିବାକୁ ବୁଝିବାକୁ ଚେଷ୍ଟା କରିବ ଏବଂ ଯାହା ଆମେ ବୁଝିପାରିଲେ ଆମକୁ ଜଣାଇବ, ଆମେ ତାଙ୍କୁ ଆଉ ଟିକେ ବୁଝେଇବୁ। ବୁଝିଗଲା?